ସରକାରୀ କାଗଜପତ୍ରର ରେକର୍ଡରେ ଅଛି ଘର, କିନ୍ତୁ ବାସ୍ତବରେ ନାହିଁ ଘରର ଚିହ୍ନ ବର୍ଣ୍ଣ। ବାଲି ଏବଂ ଇଟା ଖଣ୍ଡିକ ନ ପଡ଼ି ଉଠିଛି ଲକ୍ଷ ଲକ୍ଷ ଟଙ୍କା। ଭୂତ ଆକାଉଣ୍ଟ ଯୋଗେ ଖାଇଗଲେ 1,30,000 ଟଙ୍କା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମହାଦୁର୍ନୀତି। ଅର୍ଗସ୍ ଟିଭିର ସ୍ୱତନ୍ତ୍ର ଅନୁସନ୍ଧାନ ଭିତ୍ତିକ ଖବର ଏବଂ ଆର୍ଟିଆଇ ତଥ୍ୟରେ ହୋଇଛି ବଡ଼ ଖୋଲାସା। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ଅନ୍ତର୍ଗତ ପୁରୁଣାପାଣି ପଞ୍ଚାୟତ ଟିକାୟତପୁର ଗାଁରୁ ଆସିଛି ସାଂଘାତିକ ଅଭିଯୋଗ। ୱାର୍କଡର ଆସିଲା, ହିତାଧିକାରୀଙ୍କ ଉପସ୍ଥିତିରେ ଫଟୋ ବି ଉଠିଲା, କିନ୍ତୁ ଅଡିଟ୍ ସମୟରେ ପୁରା ସତ ଧରା ପଡ଼ିଲା। ଯୋଗ୍ୟ ହିତାଧିକାରୀଙ୍କୁ ମିଳିନାହିଁ ଘର, ସେପଟେ ସବୁ ଜାଣି ତଥ୍ୟ ଦେବାକୁ ମନା କରୁଛନ୍ତି ସରକାରୀ ଅଧିକାରୀ। ଘର ତ ଆସିଥିଲା, ତାପରେ ଆସିକି ଲେଆଉଟ୍ ଦେଲେ ଗୁହିଟା ନୁ, ତାପରେ ଆମେ ବ୍ୟାଙ୍କକୁ ଗଲୁ, ଦୁଇଥର ତିନିଥର ଗଲୁ, ତିନିଥର ବି ବ୍ୟାଙ୍କବାଲା କହିଲା ପଇସା ତୁମ ବହିରେ, ତୁମ ବାପାଙ୍କ ବହିରେ ଢୁକି ନାହିଁ। ତାପରେ ଢୁକି ନାହିଁ, ଯେତେବେଳେ ଆସିକି ଗାଁରେ ଆମେ କହିଲୁ ପଇସା ଯଦି ଢୁକି ନାହିଁ ଆଉ ଗୁହିଟା ଆଣିଥିଲି, ତାପରେ ଆଉ ତାପରେ ଆଉ କି କରିବା, ଆମେ କହିଲୁ ଘର, ତାପରେ GRSକୁ କହିଲି ଆମେ ଘର ତ ଆମର ପଇସା ଆସିଛି, ତାହେଲେ ତୁମେ ଆଉ କି କହୁଛ, ଆମେ ତ କାହିଁ ଇଏ ହେଇନି। ସିଏ କହିଲେ ଯେ ଥରେ ଦିଅ, 15 ଦିନ ପରେ ଦେଲୁ, ଗୋଟେ କାଗଜପତ୍ର ଦେଲୁ, ଡକୁମେଣ୍ଟ ଦେଲୁ। ତାପରେ 15 ଦିନ ଗଲା, 15 ଦିନ ପରେ ସିଏ ଡକୁମେଣ୍ଟ କହିଲେ ଯେ ଆମେ ସେ ଡକୁମେଣ୍ଟ ମୁଁ ହଜିଗଲା, ଆଉ ଥରେ ଡକୁମେଣ୍ଟ ଦିଅ। ତାପରେ ଆଉ ଥରେ ପୁଣି ଡକୁମେଣ୍ଟ ଦେଲୁ, ତାପରେ ଦେଲା ପରେ ସିଏ GRS କହିଲା ମୁଁ ଆଉ ଏଇଟା ଠିକ୍ କରିଦେବି, ଟ୍ରାନ୍ସଫର୍ କରିଦେବି, ତାପରେ ସେ ତୁମେ ଘର କରିବ। ତାପରେ ମାସେ ପରେ ଦେଖି ତାକୁ ବୁଝିଲା ବେଳକୁ ସିଏ କହିଲା ମୁଁ ଯାଇନି। ପୁରୁଣାପାଣି ପଞ୍ଚାୟତ ଟିକାୟତପୁର ଗାଁରେ ଦୁଇ ଜଣ ହିତାଧିକାରୀ ରମାକାନ୍ତ ନାୟକ ଏବଂ ଗଦାଧର ବିନ୍ଧାଣୀଙ୍କ ନାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିଥିଲା। ସୂଚନା ଅଧିକାର କର୍ମୀ ଗଣେଶ୍ୱର ବିନ୍ଧାଣୀ ଦୁଇଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରର ସମ୍ପୂର୍ଣ୍ଣ ତଥ୍ୟ ମାଗିଥିବା ବେଳେ ରମାକାନ୍ତ ନାୟକଙ୍କ ତଥ୍ୟ ମିଳିଛି, କିନ୍ତୁ ହିତାଧିକାରୀ ଗଦାଧର ବିନ୍ଧାଣୀର ତଥ୍ୟ ଦେବାକୁ ସରକାରୀ ଅଧିକାରୀ ମନା କରିଦେଇଛନ୍ତି। 2017 ମସିହାରେ 20,000, 2021 35,000, 2022 ଜାନୁଆରୀରେ 45,000 ଏବଂ ମାର୍ଚ୍ଚରେ ଶେଷ 30,000 ଟଙ୍କା ଭୂତ ଆକାଉଣ୍ଟରେ ଟଙ୍କା ଉଠିଛି। କେନ୍ଦ୍ର ସରକାରଙ୍କ ଗରିବ କଲ୍ୟାଣ ଅର୍ଥକୁ ରାଜ୍ୟ ସରକାର ଅଧିକାରୀ ହଡପ କରୁଥିବା ଅଭିଯୋଗ ହୋଇଛି। ରମାକାନ୍ତ ନାୟକର ଘର ସବୁ ଆର୍କଡ଼ର ସହ ଆସିଥିଲା, କିନ୍ତୁ ତାଙ୍କର ଆକାଉଣ୍ଟରେ ପଇସା ପଶିନି, କିନ୍ତୁ ଅଲରେଡ଼ି ଘର ପଇସା ଅଲଗା ଆକାଉଣ୍ଟରେ କି କ'ଣ ହେଇଛି ମୁଁ କହିପାରିବିନି, କିନ୍ତୁ ଯାହା ଶୁଣିତେ ପାଉଛି ଅଲଗା ଆକାଉଣ୍ଟରେ ସେମାନେ ଉଠେଇକରି ମାନେ ହଡପ କରିଦେଇଛନ୍ତି। ହିତାଧିକାରୀ ଯିଏ ଘର ପାଇବା ଯୋଗ୍ୟତା, ଯିଏ ପାଇବା ଦରକାର, ସେ ଘର ପାଇନାହିଁ। ତାପରେ ମ୍ୟାଡ଼ାମ୍ ମାନେ ଯେଉଁ ଯାଇଥିଲେ ଆମର ସେ ଅଡିଟ୍ ପାଇଁ ଯାଇଥିଲେ, ମୁଁ ଜାଣିବାକୁ ପାଇଲି ଯେ ସେମାନେ ସେ ଅଡିଟ୍ରେ ଯେଉଁ ଆମର ଘର ଲିଷ୍ଟ ଥିଲା, କିନ୍ତୁ ତାଙ୍କ ଘର ଫାଇନାଲ୍ ହୋଇଯାଇଛି କାଗଜପତ୍ରରେ, କିନ୍ତୁ ବାସ୍ତବରେ ଘର ନାହିଁ। ସେ ଦୃଷ୍ଟିରୁ ମୁଁ RTI ତଥ୍ୟ ମାଗିଥିଲି। RTI ତଥ୍ୟ ମାଗିଲା ପରେ ବାରମ୍ବାର ଆସିଲା ପରେ ବି ଅଭିଯୋଗ କଲା ପରେ, କିନ୍ତୁ ମୋ କଥା କିଛି ଶୁଣାଗଲା ନାହିଁ। ଭଙ୍ଗା ଘରେ ଦୁର୍ଦିନରେ କଟୁଛି ଦୁଇ ପରିବାରର ଦିନ। ଆବାସ ଘର ଯୋଗାଇ ଦେବାକୁ ଅନୁରୋଧ କରୁଥିବା ବେଳେ ଦୁର୍ନୀତି ଅଧିକାରୀ ଏବଂ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ବାଙ୍ଗିରିପୋଷିରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।